ଖବର କଣ କି ରେ, ଏତେ ଦିନ ପରେ ଦେଖା ଦଉଛୁ। ତୁ କିଛି ଜାଣିପାରିବୁନି ମୋ ମନର କଥା। ତୋର ପୁଣି କି ମନର କଥା, ତୁ କଣ ଇଚ୍ଛା କରୁଛୁ କି? ମତେ ତ ଦିନେ ବି ଚକୋଲେଟ୍ ଖଣ୍ଡେ ବି କିଣି ଦଉନୁ, ଖାଲି ପଚାରିବୁ ପଚାରିବୁ, ଦିନେ ବି ଆଣିଦେବାର ନାହିଁ। ଏଇ ଛୋଟିଆ କଥା ପାଇଁ ମୁଁ ଭାବିଲି ଆଉ କୋଉ ବଡ ବଡ କଥା ବୋଧେ। ଖାଲି ବଡ ବଡ କଥା କହିବୁ, ଟିକେ ଚକୋଲେଟ୍ ବି ତ ଦିନେ ଆଣିପାରୁନୁ। ହେଇନେ, ଏଇଗୁଡା ଖାଇବୁ ନା? ନା ନା, ମୁଁ ଏଇଗୁଡା ଖାଇବିନି। କି କାଠି ଗୁଡା ଆଣିଛୁ ନା କାଠ ଗୁଡା, ଏଇଗୁଡା କଣ ଖାଇବା ଜିନିଷ? ମୁଁ ପୁରା ତତେ ଏଇଥିପାଇଁ କିଛି ଆଣିଦିଏନି, ଏଇଗୁଡା ଜାଣିପାରୁନୁ କି? ଏଇଗୁଡା ପୁରା ଇଂରେଜୀ ମାନଙ୍କୁ ଖାଇବା ଜିନିଷ, ତତେ କାଠି କାଠ ଭଳିଆ ଦେଖାଯାଉଛି କି? ଏଇ କାଠ ଗୁଡାକ ମୁଁ ଖାଇବିନି। ଚାଇନା ଦେଶରେ ଲୋକମାନେ ତ ଝିଟିପିଟି ଏଣ୍ଡୁଅ ସାପ ଖାଇ ଦଉଛନ୍ତି, ଏଇଟା ଖାଇପାରୁନୁ? ତୋର ଯଦି ଖାଇବାର ଅଛି ଖା, ମତେ ଦିନେ ବି ଡାକିବୁନି ତୋ ସହିତ, ମୁଁ ତୋ ସହିତ କଥା ବି ହେବିନି, ଏଇ କାଠି କାଠ ଗୁଡାକ ଖାଉଛୁ। ହଉ ହଉ ହେଲା ସୁନ୍ଦରୀ ମୁହିଁ, ଏବେ ତୋ କଥା ହିଁ ରହିଲା, ମୁଁ ଏଇଗୁଡ଼ାକୁ ଖାଇବିନି କିନ୍ତୁ ତୋ ସହିତ ସାଙ୍ଗ ହେଇକି ରହିବି। ତୁ ବି ନା ମଝିରେ ମଝିରେ ମୋ ମନ ଖରାପ କରିଦେଉଛୁ, ଏତେ କାଇଁ ମୋ ସହିତ ରୋଲ୍ କରୁଛୁ?